ଘରୁ ପଇସା ନେଇକି ଆସେ। ଆଜି ଏତେ ମେକଅପ୍ ନେଇଛି। ତିନିଟା ସେଲ୍ଫି ନେଇକି ଷ୍ଟାଟସ୍ ଲଗେଇବି ନା। ମାମା ପଇସା ଦିଅ, ମୁଁ ଗୁପଚୁପ ଖାଇବି। ରହମ, ତତେ ଦେଖାଯାଉନି ମୁଁ ସେଲ୍ଫି ନଉଛି। ମାମା ପଇସା ଦେଇଦିଅ, ତାପରେ ସେଲ୍ଫି ନବ। ଚୁପ୍ କର। ମୁଁ ଏତେ ମେକଅପ୍ ନେଇଛି ସେଲ୍ଫି ନେବି ବୋଲି। ଆଗ ମୁଁ ସେଲ୍ଫି ନେଇ ସାରେ, ତାପରେ ପଇସା ଦେବି। ହଁ ଏବେ କହ। ମାମା ପଇସା ଦିଅ ନା। ଏଇ ନା 2 ଟଙ୍କା ଦିଅ, ମୁଁ ଯାଉଛି ଗୁପଚୁପ ଖାଇବି। A few moments later. ଅଙ୍କଲ 2 ଟଙ୍କାର ଗୁପଚୁପ ଦିଅ। 2 ଟଙ୍କାରେ ଗୁପଚୁପ ମିଳେନି। ଦେଇଦିଅ ନା। ମୋ ପାଖରେ ଏତିକି ହିଁ ପଇସା ଅଛି। ଏଇଥିରେ ଗୁପଚୁପ ଦିଅ। 2 ଟଙ୍କାରେ ଖାଲି ପ୍ଲେଟ୍ ମିଳିବ। କଣ ହେଲା ଖାଲି ପ୍ଲେଟ୍? ରୁହ, ମୁଁ ଏବେ ମୋ ମାମାକୁ ଡାକୁଛି। ମାମା, ମାମା। A few moments later. ଏ ଗୁପଚୁପ ବାଲା ମତେ କଣ ପାଇଁ ଗୁପଚୁପ ଦେଲୁନୁ? ପଇସା ଅଛି ତମ ପାଖରେ? ଏତେ କଣ ଆମେ ଭିକାରୀ ଦେଖାଯାଉଛୁ? ପୁରା 2 ଟଙ୍କା ଅଛି ଆମ ପାଖରେ। 2 ଟଙ୍କାରେ ଗୁପଚୁପ ମିଳିବନି। ତାହେଲେ କେତେ ଟଙ୍କାରେ ମିଳିବ? 10 ଟଙ୍କାରେ ଗୋଟେ ପ୍ଲେଟ୍। ଏଇ ଯୋଉ ତୋର ପୁଲିଅର କହିଥିବା ଗୁପଚୁପ 200 ଟଙ୍କା ପ୍ଲେଟ୍। ବାପରେ, ଅଙ୍କଲ ତମେ ତମ ଗୁପଚୁପକୁ କଲ୍ସ ପୋଲିଓ ଦେଇନ କି? କଣ ହେଲା? ପୋଲିଓର କହିଥିବା ଗୁପଚୁପ। ଏ ଗୁପଚୁପ ବାଲା, ରୋଗୀନା ଗୁପଚୁପ ଖୁଆଉଛୁ ଆମକୁ। କଣ ଭାଉଜ ତମେ ବି? କଣ ଗୁପଚୁପ କେବେ ରୋଗ ହୁଏ? ରୋଗ ନହେଲେ ନାହିଁ, ବାଛି ତ ହେଇଥିବ ନା ତ ଗୁପଚୁପ। କଣ ଭାଉଜ ତମେ ବି କଥା କଥାରେ ରାଗି ଯାଉଛ। ଆସେ ଝିଅ, ମୁଁ 2 ଟଙ୍କାରେ ଗୁପଚୁପ ଖୁଆଉଛି। ଏବେ କହିଲ ନା ଠିକ କଥା। ଝିଅ ଯାହା ହେବେ ଧରିକି ଖାଇବୁ 2 ଟଙ୍କାରେ। ଟିକେ ଧୀରେ କୁହ ଭାଉଜ। ଆମ ପାଇଁ କେବଳ ଗୁପଚୁପ 2 ଟଙ୍କାରେ, ଆଉ ସେମାନଙ୍କ ପାଇଁ 10 ଟଙ୍କା। ହଁ, ଖୁଆ ମୋ ଝିଅକୁ। ଆସେ ଝିଅ ଖାଇବୁ। ୱାଓ କି ଟେଷ୍ଟି। ଆଉ ଦିଅ ନା ଗୁପଚୁପ। ହଉ ହବନି 2 ଟଙ୍କାରେ। ହଉ ଶୁଖିଲା ଗୁପଚୁପ ଗୋଟେ ଦିଅ। ଏଇ ଶୁଖିଲା। ଆଉ ଗୋଟେ ଦେଇଦିଅ ଟିକେ ମସଲା ଦେଇକି। ଭାଉଜ ଏମିତି କରନି। ମୋ ଦୋକାନଟା ନେଇଯାଅ 2 ଟଙ୍କାରେ। ଥାଉ ରାଗନି ଆଉ। ଆଚ୍ଛା ଝିଅ, ଘରକୁ ଯିବା।